ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଆସୁଛି ମହାବାତ୍ୟା ଶୀତରଙ୍ଗ ଅକ୍ଟୋବର ପଚିଶ ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି ବଢ଼ୁଛି ଧାମନଗର ଉପନିର୍ବାଚନର ତାତି ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେଡ଼ି ଭଦ୍ରକ ଧାମନଗର ଉପନିର୍ବାଚନ କଂଗ୍ରେସ ପ୍ରାର୍ଥୀ ଘୋଷଣା ବାବା ହରେକୃଷ୍ଣ ସେଠୀଙ୍କୁ ଦଳ ଦେଲା ଟିକେଟ୍ ସାତ ସ୍କୁଲ୍ରେ ଖୋଲିବ ଯୁକ୍ତ ଦୁଇ ଶିକ୍ଷା ପାଠ୍ୟକ୍ରମ ଅପଗ୍ରେଡ୍ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆରମ୍ଭ ହେଲା ବାଲିଯାତ୍ରା ପାଇଁ ପ୍ଲଟ୍ ବିକ୍ରି ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲିଲା ସଚେତନତା ରଥ କଟକ କଳିଙ୍ଗ ଷ୍ଟାଡିୟମ୍ରେ ବିଧାୟକ ସୁର ରାଉତରାୟଙ୍କୁ ଅପମାନ ସୁରଙ୍କ ବାହୁଭିଡ଼ି ବାହାର କରିଦେଲେ ସୁରକ୍ଷାକର୍ମୀ ରାଜ୍ୟରେ ପୁଣି ଶହେ ଟେଇଁଲା ଦୈନିକ କରୋନା ସଂକ୍ରମଣ ଚବିଶ ଘଣ୍ଟାରେ ଚିହ୍ନଟ ହେଲେ ଶହେ ତିନି କୋଭିଡ୍ ପଜିଟିଭ୍ ସ୍କୁଲ ସ୍ତରରେ ସର୍ଭିସ୍ ଭଲଣ୍ଟିୟରିଂ ପ୍ରହୋସନ ତିନି ହଜାର ଚାରିଶହ ପଞ୍ଚଷଠି ପ୍ରାଥମିକ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ନୂଆ ପ୍ରକଳ୍ପ ଓଡ଼ିଶା ବାଷଠି କର୍ମଚାରୀଙ୍କ ଦରମା ବନ୍ଦ କଲେଜର ଅନୁପସ୍ଥିତି ନେଇ ପଦକ୍ଷେପ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇରେ ଅର୍ଚ୍ଚନା ନାଗ ମାମଲା ଭିସିରେ ହେଲା ହାଜର ମିଳିଲାନି ଜାମିନ୍ ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା परिवार अदालतले हे हेले स्टार दम्पति साक्षी तालिका दस्ताविज दाकु वर्षाको निर्देश इतिहास लुचाउँछ प्रधानमन्त्री कहले जयराम रमेश आईटी मेजर इन्फोसिस रे अध्यक्ष पद रु रवि कुमार एस इस्तफा 5G पई स्मार्टफोन नाही सफ्टवेयर अपग्रेड को गरेको को कहले सरकार चीन्रे पि चिन्ता बढैला नि कोरोना पि सामना को आसिला ले दुईटी नयाँ भ्यारिएट ମେଟାକୁ ଆତଙ୍କବାଦୀ ସଂଗଠନ ଘୋଷଣା କଲେ ରୁଷ ସରକାର ଲଗାଇଲେ ସାଙ୍ଘାତିକ ଅଭିଯୋଗ ଫେସବୁକ୍ ଓ ଇନଷ୍ଟାଗ୍ରାମ୍ ଉପରେ ମଧ୍ୟ କଟକଣା ରଷିଆ ନ୍ୟୁଜିଲାଣ୍ଡରେ ସମାଥ ଦ୍ୱୀପପୁଞ୍ଜରେ ପାଞ୍ଚଶହ ପାଇଲଟ୍ ତିମିଙ୍କ ମୃତଦେହ ମିଳିଛି ଅଠେଇଶ ତାରିଖରେ ହେବ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର ନିର୍ବାଚନ ରାଜଧାନୀରେ ଫୁଟବଲ୍ ଫିବର୍ କଳିଙ୍ଗ ଷ୍ଟାଡିୟମ୍ରେ ଆରମ୍ଭ ହେଲା ଅଣ୍ଡର ସେଭେଣ୍ଟିନ୍ ମହିଳା ଫିଫା ବିଶ୍ୱକପ୍